ଆପଣମାନେ କହିଲେ ସାଙ୍ଗମାନେ ଛୋଟ ପିଲାମାନେ ବହୁତ ଭଲ ନା, କାରଣ ସେମାନେ ନା ଛନ୍ଦ କପଟ କିଛି ବି ଜାଣିନଥାନ୍ତି। ସବୁବେଳେ ତାଙ୍କ ମନରେ ଭଲ ପାଇବା ଥାଏ। ସେ ନିଜର ହଉ ବା ପର ହଉ, ସେମାନେ କାହାକୁ ବି ଅନାଦର କରନ୍ତିନି, ସମସ୍ତଙ୍କୁ ଭଲ ପାଆନ୍ତି। ଛୋଟ ପିଲାମାନେ ଦେଖିଥିବେ ଯେଉଁମାନେ ଅଧିକ ତାଙ୍କୁ ଟିକେ ଗେହ୍ଲା କରିବେ କି ଅଧିକ ଟିକେ କୋଳେଇକି ନେବେ, ତ ସେମାନେ ତାଙ୍କ ପାଖକୁ ପଳେଇବେ। ସେମାନେ କେବେ ବି ଭାବିବେନି କି ମୋର ପରଲୋକ, ମୁଁ ତାଙ୍କ ପାଖକୁ ଯିବିନି। କିନ୍ତୁ ଆମ ବଡ଼ମାନେ ଏଇଟା ଆମେ ସବୁବେଳେ ଭାବିଥାଉ, ଇଏ ପର, ସେ ନିଜର, ଏଇଟା ମୋର, ସେଇଟା ତୋର। କିନ୍ତୁ ଛୋଟ ପିଲାଙ୍କ ମନରେ ଏସବୁ କିଛି ବି ନଥାଏ। ସେଥିପାଇଁ ମୁଁ ବେଳେବେଳେ ଭାବେ ମୁଁ ଛୋଟ ହେଇ ରହିଥିଲେ ବହୁତ ହି ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ବୟସ ତ ଧୀରେ ଧୀରେ ବଢ଼ି ଚାଲିଛି। ହଁ, ଏଠି ମୁଁ ପ୍ୟାକିଂ କରୁଛି ଘରକୁ ଯିବା ପାଇଁ। ନେକ୍ସଟ ବ୍ଲଗ୍ରେ ମୁଁ ଆମ ଘର ଆପଣମାନଙ୍କୁ ଦେଖେଇବି। ଶାଶୁଘରକୁ ଯାଉଛି, ତ ବେଡ଼ସିଟ୍ ଏଠି ଚେଞ୍ଜ କରିଦେଲି, ସବୁ ପ୍ୟାକିଂ କରି ଘରକୁ ଯିବା ପୂର୍ବରୁ ସବୁ ରେଡ଼ି କରିଦେଲି। ଏଠି ଗୁଡୁଲ ପାଇଁ କିଛି ନଳି ବି ଛାଣିଦେଲି। ରହୁଛି, ନମସ୍କାର। ବ୍ଲଗ୍ଟି ଭଲ